ବଢୁଛି ଜଳ କଷ୍ଟ, ପାଣି ପାଇଁ ଯିବାକୁ ପଡୁଛି 2 କିଲୋମିଟର ରାସ୍ତା, ଶୋଷ ମେଟାଉଛି ଟ୍ୟୁବୱେଲର ଆଇରନ୍ ଓ ଲୁଣିଆ ପାଣି। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାର 1 ନମ୍ବର ୱାର୍ଡ ଆଡ଼ିଆର ଦୃଶ୍ୟ। ଏହି ୱାର୍ଡର ପାଖାପାଖି 100 ପରିବାରର 500ରୁ ଉର୍ଦ୍ଧ୍ୱ ଲୋକେ ପାଣି ଟମ୍ପେ ପାଇଁ ହନ୍ତସନ୍ତ ହେଉଛନ୍ତି। ହାତରେ ଗରା ବାଲ୍ଟି ଧରି ମାଇଲ ମାଇଲ ଦୂର ଚାଲିବାକୁ ପଡୁଛି ଏହି ଗାଁ ଲୋକଙ୍କୁ। ଗାଁରେ ଥିବା ଟ୍ୟୁବୱେଲ ଦୀର୍ଘ ବର୍ଷ ଧରି ଅଚଳ ଅବସ୍ଥାରେ ପଡି ରହିଛି, ଫଳରେ ପାଖ ଗାଁରେ ଥିବା ଗୋଟିଏ ଟ୍ୟୁବୱେଲ ଉପରେ ନିର୍ଭର କରିବାକୁ ପଡିଥାଏ। ସେଥିପାଇଁ ଯିବାକୁ ପଡୁଛି ପାଖାପାଖି 2 କିଲୋମିଟର ରାସ୍ତା, ହେଲେ ସେଥିରୁ ବାହାରୁଛି ଆଇରନ୍ ସହିତ ଲୁଣିଆ ପାଣି। ଅନ୍ୟପଟେ ସରକାରୀ ଯୋଜନାରେ ପାଣି ଟ୍ୟାପ୍ ମଧ୍ୟ ଗାଁରେ ବସାଯାଇଛି, ହେଲେ ସେଥିରେ ଗୁଳିଆ ପାଣି ବାହାରିବା ସହ ଦିନେ ଆସିଲେ ମାସେ ଆସୁନାହିଁ ପାଣି, ଫଳରେ ବହୁ କଷ୍ଟରେ ଚଳୁଛନ୍ତି ଗାଁ ଲୋକେ। ଦେଖନ୍ତୁ, ଯାଇକି ଟ୍ୟୁବୱେଲ କରୁଛନ୍ତି, ଅଫିସକୁ ଗଲା, ଚେନ୍ ଛିଡ଼ିଗଲା, ତାକୁ ପାଣି ସମସ୍ୟା ଦେଖା ହେଲା। ଗୋଟେ ବେଳେ ପାଣି ନେବା ପାଇଁ 2 ଘଣ୍ଟା 3 ଘଣ୍ଟା ଟାଇମ୍ ଲାଗୁଛି, ପିଲା ଛୁଆ ଆସିକି କେତେ ବାଟରୁ ଯାଇତେ ହେଉଛି ପାଣି ନେଇକି। ତା'ପରେ ଅଫିସ ଯାଇକି ଜଣାଲାକୁ ଅଫିସବାଲା କହୁଛି ହଁ ଯିବ, ଇଏ କରିବ, ଏଇ ଇଲେକ୍ସନ୍ ଆସିଲାଣି, ଆମେ ଚିନ୍ତାଧାରା କରୁଛୁ, ଆମେ ଭୋଟ୍ ବନ୍ଦ କରିବୁ ବୋଲି। ଆଉ ଏଇ ପାଣି ନେଇକି ନିର୍ଭର କରାହେଉଛି, ଚେନ୍ ଛିଡ଼ି ଯାଇଛି, ତାକୁ ଅଫିସର 3 ଥର ଆମେ ଗଲୁ ଅଫିସକୁ ଗଲାବେଳକୁ କହିଲେ ହଁ ଯିବ, କାଲି ଯିବ, ପରଦିନ ଯିବ, ଏରକମ କରିକି ଆସିବ ଭଙ୍ଗା ଟିଓଲ। ଆଉ ନେତାମନ୍ତ୍ରୀ ଆସୁଛନ୍ତି ଠିକ ଇଲେକ୍ସନ୍ ଟାଇମ୍ରେ ଆସିବି, ଆଉ ତା ଅଲଗା ଟାଇମ୍ରେ ଆସୁନାହାନ୍ତି। ପାଣିର ସମସ୍ୟା ଆଜି 10 ବର୍ଷ ହୋଇଗଲା, ଆମେ ପାଣି ଟିକେ ପିଇବାକୁ ପାଉନୁ। ପାଣି ନେବା ପାଇଁ ଆସିଲେ ଲୋକ ଘଣ୍ଟା ଘଣ୍ଟା ସ୍ତ୍ରୀ ଲୋକମାନେ ଲାଇନ୍ ଦେଇକି ଛିଡ଼ା ହେଉଛି ପାଣି ନେଉଛି। ଗୋଟେ ବାଲ୍ଟି ପାଣି ନେବାକୁ ହେଲେ ମିନିମମ୍ ଘଣ୍ଟାଟେ ଅପେକ୍ଷା କରିବାକୁ ପଡ଼ୁଛି, ଆଉ ପାଣି ବାହାରୁଛି ବହୁତ ସ୍ଲୋରେ ପାଣି ବାହାରୁଛି, ତେଣୁ ଲୋକ କେତେ ସମୟ ଛିଡ଼ା ହେଇକି ଆଉ ପାଣି ନେବେ? ଆଉ ପାଣି ପାଉନି, ଆମେ 8 ଦିନ ଲେଖା ଗଡ଼ିଆ ପାଣି ପିଉଛୁ, କେତେବେଳେ ଦୌଡ଼ା ବାନ୍ଧିକି ପାଣି ନେଉଛୁ, ନହେଲେ ନାହିଁ। ଯେତେବେଳେ ଭୋଟ୍ ଆସିବେ, କେତେ ଭଦଲକି ଆସିବେ, ନେତା ଆସିବେ, ଏଟା କରିବୁ ସେଟା କରିବୁ କହିବେ, ଦେଖିବାକୁ କିଛି ନାହିଁ, ରାସ୍ତା ନାହିଁ କି ପାଣି ପାଇପାରୁନି। ଦୀର୍ଘ ବର୍ଷ ହେଲା ପାଣି ଟିକେ ପାଇ ଡହଳ ବିକଳ ହେଉଛନ୍ତି ଲୋକେ। ବାରମ୍ବାର ସ୍ଥାନୀୟ ବିଭାଗୀୟ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ପୌରପାଳିକା ଅଧିକାରୀଙ୍କୁ ଗୁହାରି କରିଛନ୍ତି, ହେଲେ କେହି ସେମାନଙ୍କ ଦୁଃଖ ଶୁଣିନଥିବା କହିଛନ୍ତି। ଅପରପକ୍ଷେ ଏ ସମ୍ପର୍କରେ କୌଣସି ଖବର ନାହିଁ ବୋଲି କହିଥିଲେ ସରକାରୀ ଯନ୍ତ୍ରୀ। ଗୋଟିଏ ଟିଏଲରେ ପାଣି ବାହାରୁଛି ଲୁଣିଆ ପାଣି, ଆଉ ଗୋଟିଏ ଯଦି ଟିଏଲ ଅଛି ସେ ତ ଭଙ୍ଗା, ଆଉ ପାଣି ବାହାରୁନି। ଖରା ଦିନରେ ଆମେ କେତେ ହଇରାଣ ହେଉଛୁ ପାଣି ପାଇଁ, ଆଉ ମୁଁ କହିଲା ବେଳକୁ କେହି ନେତା ମନ୍ତ୍ରୀ କେହି ଶୁଣୁନାହାନ୍ତି। କେତେ ପାଣି କେତେବେଳେ ବାହାରୁଛି, କେତେବେଳେ ବାହାରୁନି, ସେ କେତେବେଳେ ଗୁଳିଆ ବାହାରୁଛି, ସେ ପାଣିକି ପିଇ ହେଉନି। ଏଇ ପାଣି ଯଦି କେଉଁଦିନ ଆଏ ଦୌଡ଼ା ବାନ୍ଧିକି ଆମେ ନେଉଛୁ, ସେଠି ଅଫିସ ଯାଉ ସେ ଆମେ ଶୁଣୁ, ତମେ ଏବେ ପଇସା ହାତରୁ ଦେଇକି ଖର୍ଚ୍ଚ କରିକି ବାଗ। ଆଚ୍ଛା, ଆପଣ କେତେବେଳେ ଫିଲ୍ଡକି ଯିବେ କହୁନାହାନ୍ତି, ଆମେ ଯିବା ସାଙ୍ଗରେ ଆପଣ ଦେଖିବେ ଦୌଡ଼ି ବାନ୍ଧିକି ଲୋକ କେମିତି ପାଣି ଉଠାଉଛନ୍ତି 1 ନମ୍ବର ୱାର୍ଡରେ ଦେଖିବେ ଆପଣ? କେତେବେଳେ ଆସିଲେ ମୁଁ କହିବି, କିନ୍ତୁ ମୁଁ ଜାଣିଛି କିନ୍ତୁ ସେମିତି ଆମର ନାହିଁ କୋଉଠି। ମୁଁ ଆପଣଙ୍କୁ ସେ ଫଟୋ ଭିଡିଓଟା ଦେଇଦେଉଛି ଯୋଉଟା ଦୌଡ଼ି ବନ୍ଧା ହେଇଛି ସେ ଚେନ୍ର, ଦୌଡ଼ି ବାନ୍ଧିକି ଉଠାଉଛନ୍ତି ପାଣି। କେବେକାର କଥା କହୁଛନ୍ତି ଆପଣ? ମୁଁ ଏବେ ଜଷ୍ଟ ଗତକାଲି ଯାଇଥିଲି, ଯାଇକି ଭିଜୁଆଲ ତାଙ୍କ ପାଖରୁ ବାଇଟ୍ ନେଇକି ଆସିଲି, ସେମାନେ କହୁଛନ୍ତି ଯେ କେହି ଶୁଣୁନାହାନ୍ତି, ସେମାନେ ବାରମ୍ବାର ଅଫିସ କି ଆସିଛନ୍ତି, ଷ୍ଟାଫ ମାନଙ୍କୁ କହିଛନ୍ତି। ଆଉ ଗୋଟେ ତା ପାଖରେ ଯୋଉ ଟିଓଲ ଅଛି ସେଟାର ଲୁଣି ପାଣି ବାହାରୁଛି, ସେଟା ଲୁଣି ଅଛି, ସେ ଲୁଣି ଅଛି, ତାକୁ କଣ କରିପାରିବା ଆମେ? ଲୁଣି ପଡିଗଲେ ତ ଆଉ କିଛି କରିପାରିବାନି ନା। ଆଉ ତାହେଲେ ବର୍ତ୍ତମାନ ପାଣି ଲୋକ କେମିତି ପାଇବେ? ଲୋକ ପ୍ରତ୍ୟେକ ଘରକୁ କନେକ୍ସନ ଦିଆ ହେଇଛି ଆଜ୍ଞା। କନେକ୍ସନ ରେ ତ ପାଣି ଯାଉନି ନା, କନେକ୍ସନ ରେ ସବୁ ଖରାପ ହେଇକି ପଡିଛି। ନାଇଁ ନାଇଁ, କନେକ୍ସନ ରେ ପାଣି ଯାଉଛି ନାଇଁ। ଆପଣ ତ ବାସ୍ତବରେ ଫିଲ୍ଡ ଗଲେ ଜାଣିବେ ନା, ମୁଁ ତ କହୁଛି ଗତକାଲି ଯାଇଥିଲି ସବୁ ଖରାପ ହେଇଛି। ଆମେ ଆଜ୍ଞା ଫିଲ୍ଡ କି ଯାଉଛୁ ନା, ଫିଲ୍ଡ ଯାଉ କ'ଣ, ସବୁଦିନ ନ ଦେଉଥିଲେ ଆମେ ତ 2-4 ଦିନ ଯାଉଛୁ ନା। ଆଜ୍ଞା ଆଜ୍ଞା, ଟେପ୍ରେ ପାଣି ବାହାରୁଛି, ସେମିତି ଆଜି ଗୋଟେ କୋଉଠି ଲିକ୍ ହେଇଯାଇଥିବ, ଘଣ୍ଟେ 2 ଘଣ୍ଟା କି ଗୋଟେ ଓଡ଼ା କୋଉଠି ଆମେ ରିପେୟାର କରିବା ପାଇଁ ବନ୍ଦ କରିଥିବୁ। ଆଚ୍ଛା, ବର୍ତ୍ତମାନ ତାହେଲେ ଆପଣଙ୍କ ପାଖରେ କିଛି ଖବର ନାହିଁ ଯୋଉ ଟିଓଲ ଖରାପ ବୋଲି, କିଛି ଖବର ନାହିଁ ଆପଣଙ୍କ ପାଖରେ? ନାଇଁ, ଆମ କତିରେ ଟିଓଲ ଯୋଉ ଅଛି ସେଟା ରିପେୟାର ହେଇସାରିଛି ବୋଲି ଆମ କତିରେ ଖବର ଅଛି। ଖରା ବଢିବା ସହ ବଢୁଛି ଜଳ କଷ୍ଟ, ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ଉତ୍କଟ ପାଣି ସମସ୍ୟାର ବିକଳ ଚିତ୍ର। କେଉଁଠି ନଳକୂଅ ସମସ୍ୟା ତ ପୁଣି କେଉଁଠି ଚୁଆ, ପୋଖରୀ ଉପରେ ନିର୍ଭରଶୀଳ ଗ୍ରାମବାସୀ, ଆଉ ଏସବୁ ଖବର ଅଧିକାରୀଙ୍କ ନିକଟରେ ଥିଲେ ମଧ୍ୟ ସବୁ ଜାଣି ଚୁପ୍ ପାଲଟିଛନ୍ତି। ତେବେ କେବେ ପାନୀୟ ଜଳ ଟୋପେ ପାଇବେ ଏହି ଗ୍ରାମବାସୀ ତାହା ଦେଖିବାକୁ ବାକି ରହିଲା। ଭଦ୍ରକ ବାସୁଦେବପୁର ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।